ମାନେ ଗୁଡ଼୍ ମର୍ଣ୍ଣିଂ, କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଆଇଟମ୍ କରୁଛି, ଆପଣମାନଙ୍କୁ ଦେଖେଇବି। ହେଲା କଦଳୀର ପକୋଡ଼ି। ହେଲା କଦଳୀ, ଦେଖ, ଗ୍ରେଟର୍ କରିକି ମୁଁ ଥୋଇ ଦେଇଛି। ତାକୁ ଧୋଇକି ଲୁଣ ହଳଦୀ ପାଣି ପ୍ରଥମେ ପକାଇ ଦେଇଥିଲି, ତାପରେ ତାକୁ ଗ୍ରେଟର୍ କରିଦେଇଛି। ତାପରେ ଦେଖିବେ, ତାପରେ ପକାଇବି। ତାପରେ ଆମେ ଏଠି ବେସନ ପକାଇବା। ବେସନ ପକାଇଲି, ତାପରେ ପିଆଜ କଟା, ଧନିଆ ପତ୍ର ପକାଇଦେବା। ତାପରେ ସବୁ ମସଲା ଦେଖନ୍ତୁ, ଲଙ୍କା ଗୁଣ୍ଡ, ହଳଦୀ, ଧନିଆ ପାଉଡ଼ର, ମିଟ୍ ମସଲା, ତାକୁ ସବୁ ପକାଇଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ତାପରେ ତାକୁ ଭଲ ରୂପେ ମିକ୍ସ କରିଦେବା। ମୁଁ ପ୍ରଥମେ ଏଇ ରେସିପିଟା କରୁଛି। ଆପଣମାନେ ପକୋଡ଼ି ତ ଅନ୍ୟ ପ୍ରକାର ଖାଇଥିବେ, ଏମିତି ପକୋଡ଼ି ଖାଇଛନ୍ତି, କମେଣ୍ଟରେ କହିବେ। ଦେଖନ୍ତୁ, ମିକ୍ସ ହେଇଗଲା ଟିକେ। ତାପରେ ଏଥିରେ ଟିକେ ଅଳ୍ପ ଟିକେ ପାଣି ଦେବା। ପାଣି ଟିକେ ଦେଇଦେଲି। ପାଣି ଟିକେ ଅଳ୍ପ ଟିକେ ପାଣି ପକାଇଦେବି। ହେଇଗଲା, ଦେଖନ୍ତୁ ଗ୍ରେଟରଟା। ତାପରେ ତାକୁ ଟିକେ 5 ମିନିଟ୍ ଯାଏଁ ରଖିଦେବା। ତେଲ ମୋର ଗରମ ହେଇ ଆସିଲାଣି। ତାପରେ ତାକୁ ଏମିତି ବରା ଭଳିଆ ଟିକେ ଛାଣିବା। ତେଲ ଗରମ ହେଇ ଆସିଲାଣି। ବେଶୀ ହାଇ ଦେବେନି, ମିଡ଼ିଲ୍ ସାଇଜ୍ର ଛାଣିବେ। ଗରମ ଗରମ ତାକୁ ଛାଣିବେ। ଦେଖିବା, ମୁଁ ନୂଆ କି କରୁଛି ତ ରେସିପିଟା, କ'ଣ ଲାଗୁଛି ମୋତେ ଟେଷ୍ଟ କଲା ପରେ କହିବି ଆପଣମାନଙ୍କୁ। ତାପରେ ଟିକେ ହାଇରେ ଦେଇଦେବା। ଦେଖନ୍ତୁ କେମିତି ହେଇ ଆସିଲାଣି। ମୋର ତ ଛୋଟ କଡ଼େଇଟା, ଆମେ ଛୋଟ ପରିବାର। ଦେଖନ୍ତୁ ସାଙ୍ଗମାନେ, ହେଇ ଆସିଲାଣି ଏଥର ଏଇଟା। ଆକୁ ଏଥର ତାଙ୍କୁ ନେଇକି ଦେବା। ତାଙ୍କୁ ଥଣ୍ଡା ହେଇଯାଇଛି, ଦେହ ଭଲ ନାହିଁ। ଦେଖିବା, ଗରମ ଗରମ ପକୋଡ଼ି ଦେବା, ନୂଆ ଆଇଟମ୍ଟେ, ଖାଇକି କ'ଣ କହୁଛନ୍ତି। ତାଙ୍କୁ ଦେଇଦେଇଛି ପକୋଡ଼ି ତିଆରି କରିକି। ମୁଁ କହିଲି ଅଳ୍ପ ଚାଖୁଥା, କେମିତି ଲାଗୁଛି? ଚାଖିଲ ଗରମ ଗରମ, ନ ଖାଇକି ଭଲ ହେଇଛି। ଥଣ୍ଡାଟା ହେଇଛି ତମକୁ। ଦେଖିବା, ଖାଇଲ ଯଦି ପଖାଳ ସାଙ୍ଗକୁ ଏଇଟା ବଢ଼ିଆ ଲାଗିବ। ଦେଖାଯାଉଛି ଭଲ, ଟେଷ୍ଟ କର। ହେଇଛି ନୂଆ ଆଇଟମ୍, ପ୍ରଥମେ କି ମୁଁ କରିଛି। ତାଙ୍କୁ ତ ଭଲ ଲାଗିଲା। ଦେଖିବା, ଆଇଟମ୍ଟେ ମୁଁ କେବେ କରିନଥିଲି ଆଗରୁ। ଆଉ ଟିକେ ଛାଣିଦେବା। ଭଲ ତ ଲାଗୁଛି କହୁଛନ୍ତି, ଦେଖାଯାଉ। ପଖାଳ ସାଙ୍ଗକୁ ଏଇଟା ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ବି ତିଆରି କରିକି ମୋତେ କମେଣ୍ଟରେ କହିବେ କେମିତି ଲାଗୁଛି। ଜୟ ଜଗନ୍ନାଥ, ରଖୁଛି।